ଭାରତବର୍ଷରେ ଲୋକମାନଙ୍କର ଖାଦ୍ୟ ସୁରକ୍ଷା ପାଇଁ ବହୁତ ବଡ଼ ଆନ୍ଦୋଳନ ହୋଇଥିଲା। ସେ ଆନ୍ଦୋଳନରେ ଆମେ ସମସ୍ତେ ଅଂଶଗ୍ରହଣ କରିଥିଲୁ। ନ୍ୟାସନାଲ୍ ଫୁଡ଼ ସିକ୍ୟୁରିଟି ଆକ୍ଟ ହେବା ପୂର୍ବରୁ ସାରା ଭାରତବର୍ଷରେ ବହୁତ ବିତର୍କ ହୋଇଥିଲା ଯେ ଖାଦ୍ୟ ସୁରକ୍ଷା ଆଇନ କିଭଳି ହେବା ଦରକାର। ୟୁପିଏ ଗଭର୍ଣ୍ଣମେଣ୍ଟ ସମୟରେ ସେତେବେଳେ 2013 ମସିହାରେ ନ୍ୟାସନାଲ୍ ଫୁଡ଼ ସିକ୍ୟୁରିଟି ଆକ୍ଟ କରାଗଲା। ନ୍ୟାସନାଲ୍ ଫୁଡ଼ ସିକ୍ୟୁରିଟି ଆକ୍ଟରେ ତିନୋଟି ସ୍କିମ୍ର ବ୍ୟବସ୍ଥା ରଖାଗଲା। ଗୋଟେ ହେଲା PDS, ଗୋଟେ ହେଲା ICDS, ଆଉ ଗୋଟେ ହେଲା MDA। ଏ ତିନିଟା ଏକ ସ୍କିମ୍ରେ ସରକାର ଯେଉଁ ପିଲାମାନଙ୍କୁ ଖାଦ୍ୟ ଯୋଗାଇ ଦେବେ ବା ନ୍ୟୁଟ୍ରିଅସ୍ ଖାଦ୍ୟ ଦେବେ ସେଇଟା ଗ୍ୟାରେଣ୍ଟେଡ୍ କିମ୍ବା ଆଇନ ଅନୁମୋଦିତ, ଯେଉଁଟା ସୁପ୍ରିମକୋର୍ଟ ପୂର୍ବରୁ ଏ କଥାଟା କହିଥିଲେ। ଏବଂ ନ୍ୟାସନାଲ୍ ଫୁଡ଼ ସିକ୍ୟୁରିଟି ଆକ୍ଟରେ 3,26,00,000 ଲୋକଙ୍କୁ ଓଡ଼ିଶାରେ ସରକାର ସବସିଡାଇଜ୍ ରେଟ୍ରେ ଚାଉଳ ଦେବେ ବୋଲିକା ଏଇଟା ଖାଦ୍ୟ ସୁରକ୍ଷା ଆଇନରେ ରହିଲା କେନ୍ଦ୍ର ସରକାର ଘୋଷଣା କଲେ। 3,26,00,000 କାହିଁକି କରା ଏଇଟା ବି ପ୍ରଶ୍ନ ଉଠାଯାଇପାରେ ନା। ଓଡ଼ିଶାରେ ଯେଉଁ ଦାରିଦ୍ର୍ୟର ମାପଦଣ୍ଡ ଯେଉଁ ଦିଆଗଲା ଜାତୀୟ ସ୍ତରରେ ଯେଉଁ ସର୍ଭେ କରାଗଲା, ଯେଉଁ ଓଡ଼ିଶାରେ ଲୋକଙ୍କର ଖାଦ୍ୟ ସୁରକ୍ଷା 3,26,00,000 ଖାଦ୍ୟ ସୁରକ୍ଷା ବିଫଳ ହେଲା। ସେ ଦୃଷ୍ଟିରୁ ଆମେ 3,26,00,000 ବୋଲି କେନ୍ଦ୍ର ସରକାର ଘୋଷଣା କଲେ। ଏବଂ 3 ଟଙ୍କା ରେଟ୍ ହେଲା ଚାଉଳ, 2 ଟଙ୍କାରେ ହେଲା ଗହମ, ମୁଣ୍ଡ ପିଛା 5 କେଜି ଲେଖାଏଁ ଚାଉଳ ବା ଗହମ ଦିଆଯିବ। ଚଏସ୍ ନିର୍ଭର କରେ ସରକାର ରାଜ୍ୟ ସରକାର କି କେତେ ଚାଉଳ କି କେତେ ଗହମ ଦେବେ। ଏବଂ ବର୍ତ୍ତମାନ ସୂଚନାର ତଥ୍ୟ ଅନୁଯାୟୀ କେନ୍ଦ୍ର ସରକାର ଗୋଟିଏ ଚାଉଳ ପାଇଁ 32 ଟଙ୍କା ଖର୍ଚ୍ଚ କରନ୍ତି, ମାନେ ଚାଉଳ କେଜି କିଣିବା ପାଇଁ। ସେଥିରୁ 29 ଟଙ୍କା କେନ୍ଦ୍ର ସରକାର ବହନ କରନ୍ତି, 3 ଟଙ୍କାରେ ଆମକୁ ଆମେ ଦେବା କଥା। ଏଠି ରାଜ୍ୟ ସରକାର ମାତ୍ର 2 ଟଙ୍କା ଦେଇକରି ଆମକୁ 1,00,000 ଚାଉଳ ଦେଉଛନ୍ତି। 3,26,00,000 ଭିତରୁ ସୂଚନା ଅଧିକାର ଆଇନ ବଳରେ 2018 ଆମକୁ ତଥ୍ୟ ଦେଇଛନ୍ତି ଆମେ ମାନି ରାଜ୍ୟ ସରକାର ପର୍ଯ୍ୟନ୍ତ 3,22,00,000 ଲୋକଙ୍କୁ ଚାଉଳ ଦେଇଛନ୍ତି, ଆହୁରି 4,00,000 ବାକି ଦେଇଛି। ଯେଉଁ 3,26,00,000 କେନ୍ଦ୍ର ସରକାର ଯେଉଁ ଦେବେ ବୋଲି କହୁଛନ୍ତି, 3,26,00,000 ଏପର୍ଯ୍ୟନ୍ତ ସରକାର ଗ୍ରହଣ କରିପାରିଲେ ନାହିଁ। 3,22,00,000 ଦେଇଛନ୍ତି, ଆହୁରି 4,00,000 ପାଇବା କଥା ହଉ ଯେଉଁଟା କେନ୍ଦ୍ର ସରକାର ଦେଉ, ଏ ରାଜ୍ୟ ସରକାର ତାଙ୍କୁ ଦେଲେ ନାହିଁ। ପୁଣି ସେହି ସମୟରେ ତାକୁ ନ ଦେଇକରି ରାଜ୍ୟ ସରକାର ଡିକ୍ଲେୟାର କଲେ ବା ଦାବି କଲେ ଯେ ଆମକୁ ଆହୁରି 30,00,000 ଲୋକଙ୍କର ଖାଦ୍ୟ ଶସ୍ୟ ଯୋଗାଇ ଦେବା ଦରକାର, ଯେଉଁଟାକି କେନ୍ଦ୍ର ସରକାର କହିଲେ ଯେ ଏଇଟା ଆମର ବ୍ୟବସ୍ଥା ନାହିଁ, ଆମେ 3,26,00,000 ଲୋକଙ୍କ ପାଖରେ ଯେଉଁଟା ଆମର ନିର୍ଦ୍ଧାରିତ ଭାବେ ଆମେ ଦେଇସାରିଛୁ, ଆଉ ଆମକୁ ବ୍ୟବସ୍ଥା ନାହିଁ। ପ୍ରମୁଖ କେନ୍ଦ୍ର ସରକାର ମନା କଲା ପରେ ରାଜ୍ୟ ସରକାର ମନେଥିବ 2014 ମସିହାରେ ରାଜ୍ୟ ସରକାର ଗୋଟେ ଓଡ଼ିଶା ପାଇଁ ଗୋଟେ ରାଜ୍ୟର ଖାଦ୍ୟ ସୁରକ୍ଷା ଆଇନ ବୋଲି କରିବେ ବୋଲି ପ୍ରତିଶ୍ରୁତି ଷ୍ଟେଟ୍ ଫୁଡ଼ ସିକ୍ୟୁରିଟି ଆକ୍ଟ ବୋଲି କହିଲେ, କିନ୍ତୁ ଯେତେବେଳେ କେନ୍ଦ୍ର ସରକାର ଗ୍ରହଣ କଲେ ଇଏ ଆଉ ଷ୍ଟେଟ୍ ଫୁଡ଼ ସିକ୍ୟୁରିଟି ଆକ୍ଟ ନ କରିକି ଇଏ କହିଲେ ଯେ ଆମେ ଏଇଟା ଗୋଟେ ସ୍କିମ୍ କରୁ, ଏଇଟା ଷ୍ଟେଟ୍ ଫୁଡ଼ ସିକ୍ୟୁରିଟି ସ୍କିମ୍ ବୋଲି କହିଲେ। ଏବଂ ଷ୍ଟେଟ୍ ଫୁଡ଼ ସିକ୍ୟୁରିଟି ସ୍କିମ୍ରେ 30,00,000 ଲୋକଙ୍କୁ ଆମେ ଖାଦ୍ୟ ଶସ୍ୟ କରୁ, ଯେଉଁଟା ମୁଖ୍ୟମନ୍ତ୍ରୀ ଅଲରେଡ଼ି ତାଙ୍କ ଭାଷଣରେ ବି କହିଛନ୍ତି। ଏବଂ ଓଡ଼ିଶାରେ କେତେ ଲୋକଙ୍କୁ ସେମାନେ ଦେଲେ ଷ୍ଟେଟ୍ ଫୁଡ଼ ସିକ୍ୟୁରିଟି କରିବେ ସେ ତଥ୍ୟ ଆମେ ସୂଚନା ଅଧିକାର ଆଇନ ବଳରେ ଫୁଡ଼ ସପ୍ଲାଏ ଡିପାର୍ଟମେଣ୍ଟ ଆମକୁ ଯେଉଁ ତଥ୍ୟ ଦେଇଛନ୍ତି ଯେ 19,25,999 ଲୋକଙ୍କୁ ବର୍ତ୍ତମାନ ଆମେ ଦେଇଛୁ, ଏଇଟା ହେଉଛି ଡିସେମ୍ବର ମାସ ପର୍ଯ୍ୟନ୍ତ ହେଉଛି ସୂଚନା ଅଧିକାର ଆଇନରେ ତଥ୍ୟ, ମାନେ 30,00,000 ଲୋକ ଯେତେବେଳେ କହିଲେ 19,00,000 ଲୋକଙ୍କୁ ଆମର ଏପର୍ଯ୍ୟନ୍ତ 20,00,000 ଲୋକଙ୍କୁ ଦେଇଛନ୍ତି, ଅର୍ଥାତ୍ ଆଉ 10,00,000 ଲୋକଙ୍କୁ ଦିଆଯାଇ ପାରିନାହିଁ ବା ସେଭଳିଆ ବେନିଫିସିଆରି ଆଉ ନାହାନ୍ତି ଯେଉଁଟା ତମେ ଦରକାର। ତେଣୁ ଗୋଟିଏ ପଟେ କେନ୍ଦ୍ର ସରକାରଙ୍କର ଯେଉଁ ଆମର ସପୋର୍ଟ 4,00,000 ଲୋକଙ୍କ ପାଇଁ ରାଜ୍ୟ ସରକାର ହରାଇଲେ ଦେଲେ ନାହିଁ, କେନ୍ଦ୍ର ସରକାର ଜଣାଇଲେନି ଯେ 4,00,000 ଆମେ ପାଇବା କଥା ପାଇବୁ ନାହିଁ। ଏପଟେ ଯେଉଁ ସରକାର କ୍ଲେମ୍ କରୁଛନ୍ତି ଯେ ଆମେ 30,00,000 ଲୋକଙ୍କୁ ଦେଇଛୁ, ଆମେ ସେତେବେଳେ ବି ପଚାରୁଛୁ ଯେ 30,00,000 ଲୋକ ଦରକାର ବୋଲି ସରକାର ଜାଣିଲେ କି ପଲିଟିକ୍ ବେସିସ୍ ଯେ 3,26,00,000 ପୂରଣ ହୋଇଗଲା ଆଉ 30,00,000 ବେସିସ୍ କ'ଣ, ସେତେବେଳେ ସରକାର କୌଣସି ଉତ୍ତର ତାହା ଦେଇପାରିନଥିଲେ, ଯେଉଁଟା ବର୍ତ୍ତମାନ ପ୍ରମାଣିତ ହେଲା ଯେ ସରକାର କିନ୍ତୁ ବେସିସ୍ ନାହିଁ। ମନ ଇଚ୍ଛା ଯାହାକୁ ସାଟିସ୍ଫାଏ କରିବା ଆଗାମୀ ନିର୍ବାଚନ ପାଇଁ ଭୋଟ୍ ପାଇବା ସେମାନେ ସାଟିସ୍ଫାଏ କରିବାକୁ ଚେଷ୍ଟା କରୁଛନ୍ତି ଏବଂ ଦଉଦୁ ବର୍ତ୍ତମାନ ଅଲରେଡ଼ି 20,00,000 ପର୍ଯ୍ୟନ୍ତ ଯାଇଛି, ଆହୁରି 10,00,000 ଲୋକଙ୍କୁ ଦେଇପାରେ ନାହିଁ। ଏଠି ପ୍ରସଙ୍ଗ ହେଉଛି ଯେତେବେଳେ ସରକାର କହୁଛନ୍ତି ଆରମ୍ଭରେ ଦେଇଛନ୍ତି ବିକାଶ ପଥ ଓଡ଼ିଶା ପ୍ରବଳ ଭାବରେ ବହୁତ ବିକାଶ କରିବା ନାହିଁ, ଲୋକଙ୍କର ଅର୍ଥନୈତିକ ସାମାଜିକ ଅବସ୍ଥା ଲୋକଙ୍କର ବହୁତ ଉନ୍ନତ କରିଗଲାଣି, ଆମର ପ୍ରସଙ୍ଗ ହେଉଛି ଯଦି ଉନ୍ନତ କରିଗଲାଣି ତାହେଲେ ଏଠି ଆହୁରି ଧାରାରେ 3,50,000 ଆମେ ଯଦି 4,30,00,000 ଲୋକ ଧରିବା ତାହେଲେ 3,50,00,000 ଲୋକଙ୍କୁ ଚାଉଳ ଦେବାର ଆମର ଆବଶ୍ୟକତା କ'ଣ। ଏବଂ ସରକାର ଗତଥରରେ ମଧ୍ୟ ଆମେ ପ୍ରେସ୍ ମିଟ୍ରେ କହିଥିଲୁ, ଆମେ ଆଟିଏରେ ମାଗିଥିଲୁ ଯେ ଓଡ଼ିଶାରେ ଦାରିଦ୍ର୍ୟତା ହାର ସରକାର କମୁଛି ବୋଲି କହୁଛନ୍ତି, ଆମର କେତେ ଦାରିଦ୍ର୍ୟତା ହାର କମିଛି ତାହେଲେ ଆମେ ଷ୍ଟାଟିଷ୍ଟିକ୍ସ ମାଗିଥିଲୁ ଡାଇରେକ୍ଟର ଅଫ୍ ଷ୍ଟାଟିଷ୍ଟିକ୍ସ।
ଡାଇରେକ୍ଟର ଅଫ୍ ଷ୍ଟାଟିଷ୍ଟିକ୍ସ ଯେଉଁ ତଥ୍ୟ ଦେଇଥିଲେ ଯେ ଓଡ଼ିଶାରେ ବର୍ତ୍ତମାନ ସେତେବେଳେ ଗୋଟେ ଆହୁରି ଯେ ଘଟିଲା ମୁଖ୍ୟମନ୍ତ୍ରୀଙ୍କ ଫଟୋ ସହ ଦ୍ରୁତ ପ୍ରଗତି ପଥ ଓଡ଼ିଶା ସବୁ ପେପର ଏବଂ ଓଡ଼ିଶାରେ 80 ଲକ୍ଷ ଲୋକ ଦାରିଦ୍ର୍ୟ ସୀମାରେଖା କପିଗଲା, ଓଡ଼ିଶାରେ ଦାରିଦ୍ର୍ୟ ସୀମାରେଖା ବହୁତ କମିଗଲା। ଆମେ ତଥ୍ୟ ମାଗିଲା ପରେ ଆମକୁ ସେ ତଥ୍ୟ ଦେଇଥିଲେ 2011-12 ହେଉଛି 32.59। ଏଇଟା ହେଉଛି ପ୍ଲାନିଂ କମିଶନର ଡାଟା, ଓଡ଼ିଶା ସରକାର କେତେ ଦାରିଦ୍ରତା କମିଲା କେତେ ରହିଲା ତାର କୌଣସି ଆନାଲିସିସ୍ ସେମାନେ କରିନାହାନ୍ତି। କେବଳ ପ୍ଲାନିଂ କମିଶନର ଯେଉଁ ତଥ୍ୟଟାକୁ ଆଧାର କରିକି ସେମାନେ କହୁଛନ୍ତି ଓଡ଼ିଶାରେ ଦାରିଦ୍ରତା କମିଯାଇଛି।